ସାଙ୍ଗମାନେ ଭଲ ପାଇବା ଗୋଟେ ୱାର୍ଡ ସମସ୍ତେ ଜାଣିଛନ୍ତି, ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଜାଣିଛନ୍ତି ଭଲ ପାଇବା ଗୋଟେ ଜିନିଷ ଅଛି ବୋଲି ସମସ୍ତେ ଜାଣିଛନ୍ତି। ଭଲ ପାଇବାର ମାନେ କେତେ ଜଣ ଜାଣିଛନ୍ତି? ଯୋଉମାନେ ଜାଣିଛନ୍ତି ଭଲ ପ୍ରକୃତ ଭଲ ପାଇବାର ମାନେ, ସେମାନେ କେବେ କାହାକୁ କଷ୍ଟ ଦିଅନ୍ତିନି, କେବେ କାହାକୁ ଧୋକା ଦିଅନ୍ତିନି, କେବେ କାହା ସହିତ ପ୍ରତାରଣା କରନ୍ତିନି, କାହିଁକିନା ସିଏ ଭଲସେ ଭଲ ପାଇବାର ମାନେ ବୁଝିଛନ୍ତି। ଆଉ ସବୁଠାରୁ ଭଲ ପାଇବାର ମାନେ ସେଠୁ ବୁଝିଥାନ୍ତି ନିଜ ଘରୁ ବାପା ମାଙ୍କର ଭଲ ପାଇବା ଦେଖିକିରି ସେମାନେ ଭଲ ପାଇବାର ମାନେଟା ବୁଝି ଯାଇଥାନ୍ତି। କାହିଁକି ନା ତାଙ୍କ ବାପା ମାଙ୍କ ଭଲ ପାଇବାଟା ଏତେ ଥାଏ ଯେ ସିଏ ତାଙ୍କ ବାପା ମାଙ୍କ ଭଲ ପାଇବା ଦେଖି ଦୁନିଆର ଭଲ ପାଇବା ବିଷୟରେ ଜାଣିପାରିଥାନ୍ତି। ସେଥିଲାଗି ସେ କାହାକୁ କଷ୍ଟ ଦିଅନ୍ତିନି, ଧୋକା ଦିଅନ୍ତିନି, କି କାହା ସହିତ ପ୍ରତାରଣା କରନ୍ତିନି। କିଛି ଜଣ ଅଛନ୍ତି ଭଲ ପାଇବାର ମାନେ ବୁଝିକିରି ବି ନ ବୁଝିଲା ପରି ଛଳନା କରନ୍ତି। ଯଥେଷ୍ଟ ଏଜ୍ ହେଲା ପରେ ବି ସେମାନେ ଖେଳିବାକୁ ପଛାନ୍ତିନି। କେତେ ଜଣ ସେଇ ବୁଝିପାରନ୍ତିନି ଯେ କେତେ ଜଣ ସେ ପ୍ରତାରଣା, ସେ ଧୋକା ରେ ଭାଙ୍ଗି ଯାଆନ୍ତି, କେତେ ଜଣ ନିଜ ଜୀବନକୁ ହରେଇ ବସନ୍ତି, କେତେ ପରିବାର ନଷ୍ଟ ହୋଇଯାଏ ଏଇ ଭଲ ପାଇବା। ଏଇ ଯୋଉ ଭଲ ପାଇବାରେ ଏଇ ଚାରିଟି ୱାର୍ଡ ନା, ଏତିକି ଏଇ ଯୋଉ ୱାର୍ଡ ପାଇଁ ନା ସବୁ କିଛି ନଷ୍ଟ ହୋଇଯାଏ। ସତରେ ସାଙ୍ଗମାନେ ଭଲ ପାଇବାର ମାନେଟା ଆପଣ ମାନେ ଭଲସେ ବୁଝନ୍ତୁ। ଆଉ ସବୁଠାରୁ ଭଲ ପାଇବାର ମାନେଟା ବାହାରେ କାହାକୁ ସାଙ୍ଗସାଥି କାହାକୁ ପଚାରିବା ଦରକାର ନାହିଁ, ନିଜ ବାପା ମାଙ୍କ ଠାରୁ ଭଲ ପାଇବାର ମାନେ ଶିଖନ୍ତୁ। କାହିଁକି ନା ଗୋଟେ ବାପା ମାଙ୍କର ଭଲ ପାଇବା ଅଛି ନିଃସ୍ୱାର୍ଥପର ଭଲ ପାଇବା। ସେମାନେ କେବେ ଗୋଟେ ପିଲାକୁ ଚାହିଁବେନି ଯେ ତା ଜୀବନ ନଷ୍ଟ ହଉ। ସେମାନେ ଭଲ ରାସ୍ତା ଦେଖିବେ, ଭଲ ପାଇବାର ମାନେ ଭଲ ପାଇବାର ଅର୍ଥ ବୁଝେଇ ପାରିବେ, ଭଲସେ ବୁଝେଇ ପାରିବେ। ଦୁନିଆ ତ ବହୁତ କିଛି ରାସ୍ତା ଦେଖେଇଦବ, କିନ୍ତୁ ବାପା ମା ଯୋଉ ରାସ୍ତାରେ ଗଲେ ଗୋଟେ ପିଲା ଝୁଣ୍ଟିବନି ସେଇ ରାସ୍ତା ଦେଖେଇ ଦେବେ। ତେଣୁକରି ଆପଣମାନେ କେବଳ ବାପା ମାଙ୍କ ଠାରୁ ଭଲ ପାଇବା ଶିଖିବାକୁ ଚେଷ୍ଟା କରନ୍ତୁ। ଯଦି ବାପା ମାଙ୍କ ଠାରୁ ଭଲ ପାଇବା ଶିଖିବା ଚେଷ୍ଟା କରିବେ ନା, କେବେ କାହା ପରିବାର ନଷ୍ଟ ହବନି, କେବେ କାହା ଜୀବନ ଯିବନି, କି କେବେ କେହି ଦୁଃଖ ପାଇବେନି, କି କେବେ କୋଉ ଝିଅର ଆଖିରେ ଲୁହ ଗଡ଼ିବନି, କି କୌଣସି ପୁଅର ବି ଆଖିରେ ଲୁହ ଗଡ଼ିବନି। କଣ ସାଙ୍ଗମାନେ, ସତ କହିଲି ନା?